ଆମେ ଟକ ଭେଣ୍ଡି ଆଳୁ ଟମାଟୋ ଝୋଳ କରିବା ଆଉ ଖାଇବା ମତେ କହୁଛନ୍ତି ରିନୁ ଆଜି ରାନ୍ଧିବ ମୁଁ ଆଜି ରାନ୍ଧିବି ବିଲକୁଲ ନାଇଁ ରିନୁକୁ ତମ ରୋଷେଇ ଆସେନି ଖାଲି ଓଭର ପକେଇଲେ ବି ମାରିଛି ତ ଠିକ ଅଛି ବିନ୍ଦୁର ମୋର ରୋଷେଇ କରିବା ବିନ୍ଦୁ ତୁ ମତେ ଟିକେ ହେଲ୍ପ କରିବୁ ନା ଦି ଜଣ ଯାକ ପକା ଡହରି କିଛି ଜଣା ନାହିଁ ଖାଲି ଖାଇବାକୁ ଚୁସି ଚୁସି ଖାଇବାକୁ ଚିକେନ ରାନ୍ଧା ଭଳିଆ ଅଙ୍କିତା ମାନେ ଅର୍ଡର କଲାଣି ଖାଇବାଟା ଖାଲି ଖରାପ ହେଇଥାଉ ତାପରେ ଆଣିବି କଣ କରିବି ଏମିତି ବନେଇବୁ ନା କେମିତି ବନେଇବୁ ଦେଖେଇ ତମ ମୁହଁଟା ଯା ଲାଜ ମାନେ ଆଳୁ କେମିତି କାଟିବେ ସେ ସେତିକି ଡିସାଇଡ କରିପାରୁନି ଯେ କୋଉ ଭଳିଆ ଆଳୁଟା କଟା ଯିବ ଝୋଳ ତରକାରୀ ପାଇଁ ଭାଇ ସେ ୟୁଟ୍ୟୁବ ଖୋଲି ଦେଖିଲାଣି ଆଳୁ କେମିତି କଟାଯାଏ ଭାଇ ମୁଁ କଣ ବି ମତେ ଦିଅ ମୁଁ କାଟି ଦଉଛି ଏମିତି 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 ଗୋଲ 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 ଏମିତି ଫାଳ ମଝିବ ଭେଣ୍ଡି ତରକାରୀ ପାଇଁ କରିବ ତ ଭେଣ୍ଡି ତରକାରୀ ଏମିତି ଏମିତି ରଖେ ସେଇଟା ରଖେ ଭେଣ୍ଡି ତରକାରୀ ହଉ ଯୋଉ ତରକାରୀ ଆଳୁଟା ଟିକେ କାଟିବ ତରକାରୀ ଆଳୁ କାଟିବା ପାଇଁ ଯଦି ଏତିକି ରୋଷେଇ କରିବା ପାଇଁ ଚିଲାନି ମୁଁ ଆଳୁଟା କାଟିଥାନ୍ତି ସେ କହିଲେ ନାଇଁ ରିନୁ ତୁ କାଟିପାରିବୁନି ତତେ ଏମିତି ସରୁ ସରୁ ତାକୁ ଏମିତି ଏଇପଟୁ ଏମିତି ମଝିରୁ ଫାଳିଆ ହବ ଏମିତି ଭଲ ଲାଗେ ଆଳୁ ସିଝିବ ପାଞ୍ଚ ମିନିଟ ର ଟକ ଭେଣ୍ଡି ଦି ମିନିଟ ର ଆଉ ମସଲା ଗୋଟେ ମିନିଟ ର ଆଉ ବଢା ବଢି ତିନି ମିନିଟ ର ଖାଇବା ପାଞ୍ଚ ମିନିଟ ଦଶଟା ବେଳୁ ଖାଇବି କି ଶୋଇବା ମୋର ସକାଳେ ଭାଇ ଟ୍ୟୁସନ ରହୁଛି ଜଲ୍ଦି ଖାଇକି ଜଲ୍ଦି ଶୋଉଛି ସେ ଦେଖିଲେ ଗୋଟେ କାଟୁଛି ମାନେ ମୋର ଦିଟା ସରିଲା ତାର ଗୋଟିଏ ଆରମ୍ଭ ହେବ ଗୋଟିଏ ଅଧା ବି ସରିବାକୁ ନାହିଁ ଏତେ ସୁନ୍ଦର ଆଳୁ କିଏ ବାଛିକି ସବୁ ଦାଗି ଆଳୁ ବାଛିକି ଆଣିଛନ୍ତି ଭାଇ ଏତିକି ଆଳୁ ମିଳିଛି ତୁ କହ ସେତିକି ଧନ୍ୟବାଦ ଜଣା ତୁ ଆହୁରି କହୁଛୁ ସୁନ୍ଦର ଅସୁନ୍ଦର ଖୋଜୁଛୁ ଖାଇ ପେଟରେ ହଜମ ହେଇକି ବାହାରିଯିବ କହିବିନି ଆଉ କହିବିନି ମୁଁ ଖାଲି ରାଣୀମା ବସିଛି କହିଲୁ ବେଶୀ କଥା କହିବିନି ଏଇଠୁ ଗୋଟେ ମାରିବି ମୋବାଇଲ ସିଧା ସେପଟୁ ଖୋଲିକି ପଡିବି ଅପରିଷ୍କାର ଗୁଡାକ ଆଜି କାହାକୁ ଶୀତ ଲାଗୁନି ବାକି ମତେ ବହୁତ ଶୀତ ଲାଗୁଛି ଛିଡ଼ିଗଲା ମାନେ ଛିଡ଼ିନି ଏଇ ଟାଇପ୍ ର ହେଇଯାଇଛି ଆଉ
ମୋ ମା ଶାଶୁ ଘର ଗଲେ ଭଲ ପୁରା ରେଡି କରିବି କାମ।
ଖାଲି ଏଣ୍ଟରଟେନମେଣ୍ଟ ହବ, ସେ ଘରଟା ଖାଲି ନାଚିବ ନାଚିବ ଏମିତି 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 ହବ ସେ ଘର ଭିତରେ ନେଇଛି। ହଉ ରସୁଣ ପାଖରେ ଆଣ୍ଟି, ରସୁଣ ବି ଅଛି, ରସୁଣଟା ଖାଲି ଖାଲି ଏମିତି ପକେଇଦବା ତ, ବଘାରି ଆଣିଥିବ ରସୁଣ ବଘରା ହବ ନା। ଏଇଟା ନେଇ ତାହେଲେ ବସେଇ ଦିଅ ତାହେଲେ, ହେଲା ସିଝା ହେଇକି ବାହାର କରିଦେବୁ ନା, ତାପରେ ବଘାରିକି ପକେଇବୁ। ହଁ ଏଇ ଥିବ ଗୋଟେ ତଳେ ଭେସୁଙ୍ଗ ପତ୍ର, ରୋଷେଇ କରୁଛନ୍ତି ଯୋଉଠି ରୋଷେଇ କରୁନାହାନ୍ତି ସେଇଠି ଥିବ ଗୋଟେ ଭେସୁଙ୍ଗ ପତ୍ର। ହଳଦୀ ପୁରା ପଡିଯାଇଛି ଆମର, ଲୁଣଟା ପକେଇଦବା ଜଲ୍ଦି ଜଲ୍ଦି ସିଝିବ। ଟମାଟୋ ପକେଇବା କି ନା ଏଥିରେ, ଯଦି ଟମାଟୋ ପକେଇବା ବେଶୀ ଖଟା ହେଇଯିବ। ହଉ ତାହେଲେ ପକେଇବାନି କିଛି ନାହିଁ, ଖାଲି ଆମର ଏତିକି କରି ଖାଇବାର ଅଛି ନା। ହେଲା ଲୁଣ ଟିକେ ପକେଇଦେଲେ, ହଳଦୀ ଟିକେ ପକେଇଦେଲେ ସେ ସିଝିଯିବ ହେଲା। ତ ତାକୁ କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇ ଦେବା, ହାତରେ ଘାଣ୍ଟି ଦେ ନାଇଁ ସେ ଥାଉ, ଢାଙ୍କୁଣଟା ଦେଇଦେଲେ ସେ ତାର ସିଝିବ ହେଲା। ଚାଲ ଆମେ ତ ସେଇଠି ବସେଇ ଦେଲୁ, ତାପରେ ଏବେ ମାନେ ସେଇ ଭିତରେ ଟିକେ ଆମେ ରସୁଣ ଫସୁଣ ଟିକେ ଛଡ଼େଇ ଦେବା। ରସୁଣ ଖାଇବେ ବାହାରେ ରହିଗଲା। ହଉ ଠିକ ଅଛି, ମୁଁ ରସୁଣ ଧରିକି ଆସେ। କରିବୁ ନା ବ୍ଲଗ କରିକି, ଆମେ ତ ବାପ ପଇସାରେ ଖାଉଛୁ, ମୁଁ ଇନକମ୍ କରେ ତୋ ବାପ ପଇସାରେ ଖାଉଛୁ, ମୋର ଆଗରେ ଇନକମ୍ଟା ହଉ ଆଗର ଇନକମ୍ ହେଲେ ତମେ ମୋ ସହିତ ଖାଇବନି, ତମେମାନେ ବି ତ ମୋତେ କୋପରେଟ୍ କରୁଛ ନା ଏସବୁ କାମରେ। ଆମେ କୁଆଡେ ତମେ କୁଆଡେ ମାନେ ଦେଖେ ମାନେ ଏପଟ ସେପଟ କଥା କହିବୁ, ଏଇ ବ୍ୟାକ କାଟିଦେବି ନା କଣ ସମସ୍ତେ ଆମେ ଏମିତି ଭିଡ଼ିଓ କର ୟୁଟ୍ୟୁବ ପାଇଁ, ୟୁଟ୍ୟୁବ ପାଇଁ ଏମିତି କରନ୍ତି। ହେଲୋ ରସୁଣଟା ଟିକେ ଛଡ଼େଇ ଦବା, ଖାଲି ରସୁଣ ପକେଇକି, ଆଉ ଫୁଟଣ ତ ନାହିଁ ନା ଆମ ପାଖରେ, ଅଛି ଫୁଟଣ ରସୁଣ ଆଉ ଶୁଖିଲା ଲଙ୍କା ଆଉ କଣ ସେ ଯୋଉ ଆଣ୍ଟି କହିଲେ ଇଏ ଥିଲେ ଭଲ ହେଇଥାନ୍ତା ଧନିଆ ପତ୍ର, ଏସବୁ କଣ ଶୁଖା ପତ୍ର ସେଟା ନାହିଁ, ଖାଲି ରସୁଣ ଆଉ ଇଏ ପକେଇଦବା କଣ କହିଲ ରସୁଣ ଆଉ ଫୁଟଣ ପକେଇକି ଲଙ୍କା ପକେଇକି ବଘାର ଦେବା, ଖଟା ଖଟା ଲାଗିବ ଖାଇଦେବା ଆଉ, ବେଶୀ କିଛି ନାହିଁ, ବହୁତ ସିମ୍ପଲ ଟାଇପ୍ ବି ମୁଁ ରୋଷେଇ କରିଦେଲି। ଆଉ ମାନେ ଯୋଉ ସୋରିଷ ବାଟିକି ଦେଇଥିଲେ ଭଲ ଲାଗିଥାନ୍ତା, ସୋରିଷ ତ ନାହିଁ କିଛି ନାହିଁ ଦେଖ, ଏବେ ଟିକେ ଆମେ ୟାକୁ ଛେଚି ଦେବା, ଆମର ତ ଛେଚିବା ପାଇଁ କିଛି ନାହିଁ, ଆମେ ଏମିତି ଛେଚୁଛୁ। ଛେଚା ବି ଆମର ନାହିଁ, ଆମେ ରୋଷେଇ କରି ଖାଉଛନ୍ତି, ଗୋଟେ ଛେଚା ଫେଚା କିଣି ଆଣିଲେ ହୁଅନ୍ତା ନୁହଁ। ଗ୍ଲାସ୍ ଥିଲେ ବି କୋଟିଦେଲେ ହେଇଯିବ ନା, କାଟିଦେବୁ।
ଚାପି ଦେଲ ନାହିଁ ଆଜି ଆମର ରେନୁ ମ୍ୟାଡାମ ଗୋଟେ ତରକାରୀ ଆଣିଛନ୍ତି ଟଙ୍କ ଭେଣ୍ଡି ଖାଇଛୁ ତୁ କଷ୍ଟ କରୁଛି ଛୁଆଟା ତାକୁ ଯେତିକି ଛେଚୁନୁ ନା ନଖ ଏମିତି ଆଙ୍ଗୁଳ ଦାବିଦେଲେ ସେ ଭାବିଛୁ ନା ବେ ଆଙ୍ଗୁଳ ଦାବି ଗଳିଯିବ ନଖ କଣ ରେ ଗଲା ସେ ନଖ ଆଉ ସେ ଚାରି ଦିନ ପର୍ଯ୍ୟନ୍ତ ଖାଇପାରିବେ ବଥାଇ ଯାଏନି ମୁଁ ସେଥିପାଇଁ ଛଡେଇଲିନି ବା ଇଏରେ ବେ ଆମ ବେଲ ବାଜିଲାଇନି ପୁରା ସଫା ସଜାଡ଼ି କଣ ଖୋଜିଲେ ଏମିତି ବହୁତ ଅଳିଆ ହେଇଯାଇଥିଲା ତ ସେଥିପାଇଁ ଚଲୋ ଏବେ ଆକୁ ମୁଁ ସିଝେଇ ଦେଇକି ତ ପଳେଇ ଯାଇଥିଲୁ ଏଇଟା ମୋର ରସୁଣ ଛେଚି ଦେଇଛି ଫୁଟଣ ବି ନେଇ ଆସିଛି ହେଲା ଦେଖିବା ଏବେ ତାର କଣ ହେଇଛି ଆରେ ସିଝିଗଲାଣି ସବୁ ଆମେ ବସିକି କଥା ହଉଛୁ ସବୁ ସିଝିଗଲାଣି ନା ପୁରା ପରଫେକ୍ଟ ସିଝିଛି ଚାଲ ଦେଖିବା ଆଜ୍ଞା ନା ନା ସିଏ ଆଳୁ ଆଉ ଇଏ ସେଇ ଯୋଉ କଣ ଟଙ୍କ ଭେଣ୍ଡି ଆଣିଛି ତାକୁ ସିଝେଇକି ବାହାର କରୁଛି ଟଙ୍କ ଭେଣ୍ଡି ତମେ ଖାଇନ ନା ମୁଁ ବି ଖାଇନି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇବି କଣ ରୋଷେଇ କରୁଛି ତାର କେଜାଣି ଫାର୍ଷ୍ଟ ଟାଇମ୍ ଖାଇବେ ସମସ୍ତେ I don't have any lanka. Abe lanka ତେଲ ପକେଇଛି କାହିଁକିନା ଏତେ ତେଲ ଖାଇବା ଠିକ ନୁହଁ ଦେହ ଖରାପ ହେଇଯିବ ଆଉ ରସୁଣଟା ଫାଷ୍ଟ ପକେଇ ନା ଫୁଟଣଟା ଫାଷ୍ଟ ପକେଇଦେବା ଚିକେନ୍ ତୁ ରୋଷେଇ କରୁଥିଲୁ ଛୁଆ ମିଛେଇ ଗୋଳା ଗୋଳା ଲାଗିଯିବ ଭାଇ ସେ ଯେତିକି ଡରୁଛି ହିଟର ସହ ଗଡିକି ପଡିବ ଗୋଟେ
ଭଲସେ କର କିଛି ଛିଟକିବନ କିଛି ହବନି ଗରମଟା କମିଗଲାଣି ସେଟା ଅନ୍ କର ଆରେ କିଛି ହବନି ତାର ଲଙ୍କା ପକେଇବା ପାଇଁ ୱେଟ୍ କରୁଛୁ ଲଙ୍କା ନା ମୋ ବା ଥିଲେ ମୁଁ ଦେଇନଥାନ କଞ୍ଚା ଲଙ୍କା ନାଇଁ ବା ମୁଁ ତଳୁ ନେଇ ଆସୁଛି ଆଉ କାହିଁ ଆଣୁନି ସେଥିପାଇଁ ନା ଆମେ ପୋଡ଼ିନି ଏଇଟା ଛିଡ଼େଇ ବେଶୀ ଭାଜି ହେଇଗଲା ନା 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 କିଛି ହବନି ପକା ପାଣି ଚଢ଼େଇ ଦେଖ ମୋର ଗୋଟେ ଫଟୋ ଉଠିବ ଏଇଟାକୁ ଧରିକି ତୁମେ କହିଲା ଗୋଟେ ଉଠିବ ହେଲା ଦେଖ ଆସ ଉଠିବ ଦେଖ ମୁଁ ରୋଷେଇ କ'ଣ ଦେଇଛି ହେଲା ଆମ ରୋଷେଇ ଗୁଡ଼ା ହେଇଗଲା ସ୍ମେଲ୍ଟା ଭଲ କରୁଛି ବାକି ଖାଇକି ଲୋକମାନେ କ'ଣ କହିବେ ଜଣା ନାହିଁ ଟିକେ କଲର୍ କରିବା ପାଇଁ ଟିକେ କଲର୍ ମସଲା ବି ଆଡ଼୍ କରିଦେବା କିଛି ମସଲା ନାହିଁ ଜଷ୍ଟ ସିମ୍ପୁଲ୍ ଲୁଣ ତ ଦେଇଛି ଆଉ ଟିକେ ଲୁଣ ପକେଇଦେବା କି ଖଟା ଖଟା ଲାଗିବ ଟିକେ ଲୁଣ ପକେଇଦେବା ଧରିଲୁ ପକେଇଦେ ଆଉ ଟିକେ ଲଙ୍କା ଆଉ ଟିକେ ଲୁଣ ଦେଇଦେବା ଲଙ୍କା ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ପକେଇଦେଲୁ ମାନେ ଘରେ ତ ଏମିତି କେବେ ରୋଷେଇ କରିନି କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି ଝିଅ ପିଲାମାନଙ୍କୁ ଟିକେ ଭଲ ଲାଗେ କାହିଁକି ଖଟା ଖଟା ଲାଗିବ ବଟ୍ ପୁଅ ପିଲାମାନେ ଖାଇଲେ ଭଲ ଲାଗେ ମୁଁ ଆଜି ରୋଷେଇ କରିଛି ଫାର୍ଷ୍ଟ ଢାଳି ବି ତରକାରୀ ଦେଲୁ ମୁଁ ଢାଳି ଦିଏ ଇଏ ଦେ ଖରାପ ଇଏ ଦେ ମେଞ୍ଚେ ଗୋଟେ ଦେଇଦେ ସେମାନେ ଖାଇବେ ନା ବେଶୀ ଆମେ ଢାଳିଦେବେ ଜଣେ ଭାଇ ଏକୁଟିଆ ହୁଏ ହଁ ମୁଁ ଆଉ ଟିକେ ଆଳୁ ଭଳି ଦେ ଆବେ ଆଳୁ ଆବେ ଦେବେ ଇଏ ଖାଇକି ଟିକେ କହ ମତେ କିଏ ମୁଁ ବିନ୍ଦୁ ବିନ୍ଦୁ ଟିକେ ଖାଇକି କହିବ ବିକଜ ବିନ୍ଦୁ ଇଜ୍ କମିଂ ଇନ୍ ଭିଡିଓ ୱି ଆର୍ ନାଚ୍ ଓକେ ବିନ୍ଦୁ କହ ଜଲ୍ଦି କହ ମତେ ଭୋକ ହେଲାଣି ମୁଁ ଖାଇବି ଟେଷ୍ଟ କରିକି ଖାଅ ଆଉ ଲଙ୍କା ପୁରା ଚକଟି ଦେଇଛୁ ମାନେ ଅଲଗା ପ୍ରକାର
মানে ভিডিও রে সতরে ভালো হয়েছে মানে এমনি আরে বসি আবার সতরে ভালো হয়েছে না না হয়নি বহুত ভালো হয়েছে মানে দেখ মু মাগি মাগি তারিফ নউছি মে ফের হোটেল শেফ রে হাত বড় হয়েছে সইলা কাট দে আরে ভালো হই তো মু জানছি মুড়ে কইছো ডেলি রান্ধো শুনো মু মুড়ে কি খাই দিয়ে দিনর কর দা দিনর আমরা ভালো জায়গা হ্যাঁ ভাত উঠে যাব রাউন্ড করছি পিএসএস নগর যাই মানে রসলগড় যাই বুলিকি আসি সাইক্লিং করি কি এইটা কবে যদি বুলি দিম আউট লাইট করছি এটা বুলিলে কবাট দিয়ে বনে আচ্ছা সুপোর্টটা ইউজ হলো ক্যামেরা ধরে পে কেই না তে কেন খাইবার সমস্ত ব্যস্ত তুই খাবি ঘরে বে চলো আমি বে খাই দিছু হেলা তো কেমতে লাগলো বিন্দু বহুত টেস্টি থিলা আর মতে হেলানি কালি আউট করে আনি কি আউট খাইবো হ্যাঁ আর টিকে কমে হলো বাট চাটি ছোটে কি খাই দেলু সফা কর দেলু আর রেশমা কোন কইবো কো Resma is very impressed. काली तो चाहो चुतो खाया भाई। यो बेट। ओके। अंकिता कौन कर रही मैडम? बहुत टेस्टी है इतना। अच्छा। नहीं भाभा ने जब मैंने मुंह पर बच्चा रखी हुई है। नहीं नहीं। और इसलिए फर्स्ट टाइम कॉर्ड चिपाल लड़े खुश लगी वो ही। ओके चलो। टाटा।